ଯିଏ ଆଜୀବନ ଓଡ଼ିଆ କଳା ସାହିତ୍ୟ ସଂସ୍କୃତିକୁ ସମୃଦ୍ଧ କରିଥିଲେ, ଶହ ଶହ ଗୀତିନାଟ୍ୟ ରଚନା କରି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିଲେ। ଏକାଧାରରେ କବି, ସାହିତ୍ୟିକ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆଉ ନିପୁଣ କଳାକାର ଥିଲେ ଗଣକବି ବୈଷ୍ଣବ ପାଣି। ଗୀତିନାଟ୍ୟ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ମୁକୁଟବିହୀନ ସମ୍ରାଟ। ଆଜି ଏହି ମହାନ କବିଙ୍କ ଜୟନ୍ତୀ, କବିଙ୍କ ପ୍ରତିମୂର୍ତ୍ତିରେ ପୁଣି ଥରେ ପୁଷ୍ପମାଲ୍ୟ ଦିଆଯାଉଛି, ସଭା ସମିତି ହେଉଛି। କିନ୍ତୁ କବିଙ୍କ ସ୍ମୃତି ରକ୍ଷା ପାଇଁ ଏଯାଏ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। 1954 ତତ୍କାଳୀନ ଶିକ୍ଷାମନ୍ତ୍ରୀ ଥିଲେ ରାଧାନାଥ ରଥ, ସେତେବେଳେ ଗ୍ରାମବାସୀମାନେ ଦେଇଥିଲେ ଯେ ବୈଷ୍ଣମାଣି ଲାଇବ୍ରେରୀ ଗୋଟା କରାଯାଉ ତାଙ୍କ ନିଜ ଅଟ୍ଟାଳିକାରେ, କିନ୍ତୁ ଅଦ୍ୟାବଧି ତାହା କରାଯାଇପାରିଲା ନାହିଁ। ଦିନ ଥିଲା ଗୀତିନାଟ୍ୟର ସୁରା ଓ ବାଦ୍ୟ ସାଙ୍ଗକୁ ଅଭିନୟ ଦେଖିଲେ ଯେ କେହି ବି ଜାଣିପାରୁଥିଲେ ଏହା ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ। ଏ ଗାଁ ହେଉଛି ମହାନ କବିଙ୍କ ଜନ୍ମସ୍ଥାନ, କଟକ ଜିଲ୍ଲା ମହାଙ୍ଗାର କୋଠପଦା ଗାଁ। ଏଇଠୁ ହିଁ ପ୍ରାଣ ପ୍ରତିଷ୍ଠା ହୋଇଥିଲା ଗୀତିନାଟ୍ୟର। ଏହି ଚାଳ ଘର ଏବେ ମୁକ ସାକ୍ଷୀ ହୋଇ ରହିଛି। କବିଙ୍କ ସ୍ମୃତି କହିଲେ ଏହି ଭଙ୍ଗା ଟିଣବାକ୍ସ ଭିତରେ ପିଢ଼ି ପରେ ପିଢ଼ି ସାଇତା ହୋଇ ରଖାଯାଇଥିବା ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଏ ହେଉଛି କବିଙ୍କ ଚଷମା, ଦୁଆତ, କଲମ, ମାଳି, ଚୌକି, ହ୍ୱିସିଲ୍, ଚେୟାର ଆଉ କବିଙ୍କ ହାତ ଲେଖା ସେ ସମୟର କିଛି ପାଣ୍ଡୁଲିପି। ଏ ଦୁର୍ମୂଲ୍ୟ ସ୍ମୃତି ସବୁକୁ ସାଇତି ରଖିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ପରପିଢ଼ି ପାଇଁ ଏସବୁକୁ ସଂରକ୍ଷିତ କରିବା ପାଇଁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ୟାକୁ ବୈଷ୍ଣବାଣୀ ମରିଗଲା ପରେ ମୋ ବାପା ସାଇତି ରଖିଥିଲେ 1960-61 ମସିହାରୁ ଆଜି ପର୍ଯ୍ୟନ୍ତ ବାପା ବି ସାଇତି ରଖିଥିଲେ। ବାପା 12-13 ବର୍ଷ ମରିଗଲା ପରେ ଆମେ ବି ତାକୁ ସାଇତି ରଖିଛୁ। ତାଙ୍କର ହାତଲେଖା, ଦୁଆତ, କଲମ, ହ୍ୱିସିଲ୍, ସେ ଯାତ୍ରା ଦଳରେ ବ୍ୟବହାର କରିଥିବା ସମସ୍ତ ଜିନିଷ, ଆଉ କିଛି ଅପ୍ରକାଶିତ ପାଣ୍ଡୁଲିପି, ତା ସହିତ ଟିଣ ଚେୟାର ଆଉ ଟ୍ରଙ୍କଟେ ରହିଛି, ତାଙ୍କର ଖଟଟିଏ ବି ରହିଛି, ଏସବୁ ଜିନିଷ ରହିଛି। ଭଙ୍ଗା ଟ୍ରଙ୍କ ଭିତରେ ଯେଉଁ ଜିନିଷ ଦେଖାଉଛନ୍ତି ତାଙ୍କ ଅଣନାତି, ତା ପାଇଁ ଗୋଟେ ମ୍ୟୁଜିୟମ୍ କରାହେଲେ ସେ ଜିନିଷ ସୁରକ୍ଷିତ ରଖାଯାଇପାରନ୍ତା। ଆଉ ଆମେ ସରକାରଙ୍କ ପାଇଁ ଦାବି ଜଣାଉଛୁ ଗୋଟେ ମ୍ୟୁଜିୟମ୍ ଗୋଟେ ଜାଗାରେ କରାଯାଉ ଏବଂ ତାଙ୍କ ଜିନିଷପତ୍ର ସୁରକ୍ଷିତ ରଖାଯାଉ। ଇଏ ହେଉଛି କୋଠପଦା ଗାଁର ବଳଦେବଜୀଉ ମଠ। ଏଇଠି ଗୀତିନାଟ୍ୟର ଆରମ୍ଭ ହୋଇଥିଲା। ଏହି ମଞ୍ଚରୁ ହିଁ ଆରମ୍ଭ ହୋଇଥିଲା ଗୀତିନାଟ୍ୟର ଦୀର୍ଘ ଯାତ୍ରା। କବିଙ୍କ ଅନେକ ସ୍ମୃତି ସମ୍ବଳିତ ଏହି ରଘୁନାଥଜୀଉ ମଠ ଏବେ ବି ସେ ସମୟର କଥା ମନେ ପକାଇଦିଏ। ଇଏ ହେଉଛି ବିରୂପା ନଦୀ କୂଳର ହରଧୋଣି ଘାଟ, ଜରାଜୀର୍ଣ୍ଣ ଆଉ ଉପେକ୍ଷିତ, ଯେଉଁଠିକୁ ଯିବାକୁ ରାସ୍ତାଟିଏ ନାହିଁ। ଯେଉଁଠି କଟିଥିଲା କବିଙ୍କର ଶେଷ ଜୀବନ, ଆଜି ଏଠାକୁ କେହି ଆସନ୍ତି ନାହିଁ। ଏ ଗାଁରେ ଏବେ ଶହ ଶହ ଗୀତିନାଟ୍ୟ କଳାକାର ଅଛନ୍ତି। ଏବେ ବି ଏମାନଙ୍କ ନିଖୁଣ ଅଭିନୟ ସାଙ୍ଗକୁ ସଂଳାପ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ହେଲେ ଆଜି ଯାଏ ଏଥିପ୍ରତି ସଂସ୍କୃତି ବିଭାଗର ନଜର ପଡ଼ିନାହିଁ। ସରକାରକୁ ନିବେଦନ କରୁଛୁ, ଯଦି ସରକାର ଏଇ କଲଚରାଲ ଟ୍ରିପ୍ ଗୋଟେ ତିଆରି କରନ୍ତି ଏବଂ ଆମମାନେ ଯେଉଁମାନେ ହଜିଯାଉଛନ୍ତି, ଯେଉଁ ପୁରୁଣା କଳାକାରମାନେ ଅଛନ୍ତି, ସେମାନଙ୍କୁ ବ୍ଲକ୍ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସେମାନଙ୍କୁ ଡକିକିରି ଯଦି ତାଙ୍କୁ ସହଯୋଗ ପାଇଁ ହାତ ବଢ଼ାନ୍ତି, ସରକାର ଯଦି ହାତ ବଢ଼ାନ୍ତି ତାଙ୍କ ଆଡ଼ୁ, ଏମାନେ ଯେଉଁମାନେ ଅଛନ୍ତି ଏବେ ବି ଅଛନ୍ତି, କଳା ବଞ୍ଚି ରୁହନ୍ତା, କଳା ପାଇଁ ଆମେ ଆଗ୍ରହ ପ୍ରକାଶ କରୁ। ଆମର କୋଠପଦା ଗଣକବିଙ୍କ ଯେଉଁ ଜନ୍ମସ୍ଥାନ ଅଛି ସେଠି ଗୋଟେ ମ୍ୟୁଜିୟମ୍ ହୁଅନ୍ତା। ମ୍ୟୁଜିୟମ୍ ହେବା ଦ୍ୱାରା ପିଲା ଗୀତ, ନାଟ ସବୁ ଶିଖନ୍ତେ, ଆଗ୍ରହ ବଢ଼ନ୍ତା ପିଲାଙ୍କର, ଆଉ ସେମାନେ ନିଶ୍ଚିତ ନାଟକ ପ୍ରତି ବର୍ଷକରେ ଥରେ ଆଗୁଆ ହେବେ, ଗୀତିନାଟ୍ୟ କରିବେ, ଏ କଳା ସଂସ୍କୃତି ବଞ୍ଚି ରହିବ। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ପଦକ୍ଷେପ ନେଉଛନ୍ତି, ଏ ଯେଉଁ ସ୍ମୃତି ସବୁ କେବେ ସଂଗ୍ରହାଳୟ ରଖାଯାଉଛି ଏବେ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମହାଙ୍ଗା କୋଟପଦାରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।